ମୋର ସପୋର୍ଟରେ କେହି ନାହିଁ ଆଜ୍ଞା, ମୋର ସପୋର୍ଟରେ କେହି ନାହିଁ, ମୁଇଁ କାଣା କରିମି ଆପଣ ମୋତେ କହ, ମୁଁ ଜନତାକୁ ପଚାରୁଛେ ମୁଁ କେନ୍ତା କରିମି, ମୁଁ କାହାର ସପୋର୍ଟ ନେବି କହନ ଆପଣ। ଦେଖୁନ ଆଜ୍ଞା, ମୁଁ ମିଟିଂ ଆଜି ତାଙ୍କେ କେତେ ଥର କହିଲି କି ମିଟିଂ କରମା, ଆଗ 10 ତାରିଖ କହିଲି, 10 ତାରିଖ ନି କହିଲି, 11 ତାରିଖ କହିଲି, 11 ତାରିଖରେ ଫେର 13 ତାରିଖ କହିଲେ, ତେବେ ବି ମୁଁ ହଁ କହିଲି, ଯେନ୍ତା ଡେଟ୍ ବାଇ ଡେଟ୍ ଡେଟ୍ ବାଇ ଡେଟ୍ ଦେତେ ଗଲେ ସେ ତେବେ ମୁଁ ହଁ କହିଲି, ଠିକ୍ ଅଛି କହିଲି। ଆଜି ସମସ୍ତେ ବସିଲେ, 10:30 ଥିଲା, ସେମାନେ 11:15 ଆସିଲେ, ଫେର ବି କିଛି କଥା ନାଇଁ କହିଲି, ମୁଇଁ ୱେଟିଂରେ ଥିଲି, ବହୁତ ଦୂର ତକ ବସିଥିଲି, ଆସିଲାକେ ତାଙ୍କେ ନମସ୍କାର କଲି, ଅଭିନନ୍ଦନ କଲି, ସ୍ୱାଗତ କଲି, ସବୁକିଛି କଲି, ଯେତେବେଳେ ପ୍ରପୋଜାଲ୍ ରଖିଲି କି ମୋର ଭାଇ ଭଉଣୀମାନଙ୍କୁ ଯେନ୍ ବଜାରରେ ନାହିଁ ଥଇଥାନ କରିଦେଇଛ, ସେମାନେ ଅସୁବିଧା ପାଉଛନ୍, ଗରିବ ଲୋକମାନେ ଶାଗ ବେପାର ପନିପରିବା ବେପାର କରୁଛନ୍, ଯାହା ବି କରୁଛନ୍, ସେମାନେ ସ୍ଥାୟୀ ସମାଧାନ କରିଦେଲେ, ସେ ଏନ୍ତା କର ମୁଁ କରିଦେଲେ, ମୁଁ କେନ୍ତା କରିଦେଲେ, ଫେର୍ ମୁଁ କହିଲି ଏବେ ଆପଣ ଦେଖନ୍, ଏଇଠି ଡ୍ରେନେଜ୍ ପ୍ରୋବ୍ଲେମ୍ ହେଉଛି, ନାଲି ମାନେ ସଫା ନାଇଁ ହେବା, ସବୁବେଳେ ମୋର ଘରକେ ଫୋନ୍ କରି ବସୁଛନ୍, ଭଲ ହେଉଛି ଫୋନ୍ କରି ବସୁଛନ୍, ଯେ ଠିକ୍ ହେଉଛି ଫୋନ୍ କରି ବସୁଛନ୍, ଯେ ଠିକ୍ ହେଇଛେ, ମୋର ପାଖକୁ ଆସୁଛନ୍, ତୁମେ କାଣା ତୋର ଜହ ହେଉଛନ୍, ଏମିତି କହୁଛନ୍, ଧମକେ ଧମକେ ମୋତେ ହାରାସମେଣ୍ଟ କରୁଥିଲେ ମନ୍ତ୍ରୀ ମ୍ୟାଡ଼ାମ। ତାପରେ 15ଟା କାଉନସିଲ୍ ଭିତରେ ସେ ସୁଧୀର ଅଗ୍ରୱାଲ ଯେଉଁ ଅଛି 5-6 ନମ୍ବର ୱାର୍ଡ଼ର, ସେ ବି ମୋତେ ବହୁତ ହାରାସମେଣ୍ଟ କଲା, ହାତ ଦେଖେଇ ଦେଖେ, ଉଙ୍ଗୁଲି ଦେଖେଇ ଦେଖେ, ମୋତେ କହୁଛି ଚେୟାରମ୍ୟାନ୍ ନାଇଁ, ସେ ତୁମେ ଚେୟାରମ୍ୟାନ୍ ନାଇଁ, ସେ ଚେୟାରମ୍ୟାନ୍ ହେବାର କଥା ଶିଖ, ମନ୍ତ୍ରୀ ମ୍ୟାଡ଼ାମର କଥା ନିଅ, ମାନ ପଛେ ଚେୟାରମ୍ୟାନ୍, ମ୍ୟୁନିସିପାଲିଟି ଆମର ମନ୍ତ୍ରୀମଣ୍ଡଳ ଥିଲା, ଆମର ମନ୍ତ୍ରୀମଣ୍ଡଳ ଅଛେ, ମନ୍ତ୍ରୀମଣ୍ଡଳ ପାଖରେ ରହିବା ବୋଲୁଛେ, ଏତେ ହାରାସମେଣ୍ଟ କରୁଛନ୍ ଆଜ୍ଞା, ମୋତେ ତ ମୁଁ କିଛି ତ ଗଲତ ନାଇଁ କରି ଆଜ୍ଞା, ମୁଁ ମୋର ସ୍ୱାର୍ଥ ପାଇଁ ତ କିଛି ନାଇଁ କରି, ମୋତେ 15,000 ପବ୍ଲିକ ମୋତେ ଭୋଟ ଦେଇଛନ୍, ତାଙ୍କର ଆସ୍ଥା ଥିଲା କି ଆମେ ନୂଆ ପରିଷଦରେ ଅଧ୍ୟକ୍ଷ ଗୋଟେ ବସାମା, ଚେୟାରମ୍ୟାନ୍ ଗୋଟେ ବସାମା, ତ ସେ ଆମର କିଛି ଶୁଣିବେ ବୋଲି କରି ତାଙ୍କର ସବୁ ଶୁଣିବାକୁ ଆଜି ଆଜି ଯେତେ ଏଜେଣ୍ଡା ରଖିଲି, ଥଇଥାନ ବ୍ୟବସ୍ଥା କରିବ ତାଙ୍କଟା, ମା ଭାଇମାନେ ଦୁଃଖୀ ପାଉଛନ୍, ସେମାନଙ୍କର ଫାଇନ୍ ଅସୁଲ କରୁଛ, ଦୋକାନର ଷ୍ଟଲ୍ମାନଙ୍କର ଭଡ଼ାମାନେ ଯେଉଁ ଅଛେ, ଭଡ଼ାମାନଙ୍କୁ ତୁମେ ବହୁତ ବଢ଼େଇ ଦେଇଛ, କରୋନା ଭଡ଼ା ବହୁତ ହେଇଯାଉଛି, କମ୍ କରିଦିଅ, ସେମାନଙ୍କର କମେଇ ତୁମେ କିଛି ନାଇଁ ନା, ହେଟାକି ମନ୍ତ୍ରୀ ମ୍ୟାଡ଼ାମ ଇଆଡ଼େ ମୁଁ କରିଦେଲେ, ଭେକୁ ମସିନ କାଜ କହିଲି କିଛି ଦରକାର ନାହିଁ, ଭେକୁ ମସିନ କହିଲେ ସାଡ଼େ ମୁଁ କହିଲି, ଯେତେ ଯାହା ଏଜେଣ୍ଡା ରଖିଲି ମୁଇଁ ସିଡ଼ି କାଜି କହିଲି କି ଗୌତମ ପାର୍ଗ ଅଛେ, ସାଇ ମନ୍ଦିର ପଛାଡ଼େ ଯେନ୍ ମହାରାଜା ବନ୍ଦ ଅଛେ, ସେଠାରେ ସିଡ଼ି 2ଟା ବନେଇ ଦେଉ, ସବୁକେ ଏନ୍ତା ଏନ୍ତା କଲି, ଆର୍ ସବୁ ମୋର କିଛି କଥାକେ ନେଇ ରଖି ଲାଷ୍ଟକେ କହିଲି ମ୍ୟୁନିସିପାଲିଟି ମୋର ହିସାବରେ ଚାଲ୍ବା, ଦେଖ୍ବା ତୁମେ କେନ୍ତା କର ଚଲାବ, ଯେ ବେଲେ ବାର ବାର ଉଠିଲେ ଉଠିଲେ ଲାଷ୍ଟକେ ବାଗେଇ ଗଲେ, ତୁମକୁ ବହୁତ ଖରାପ ଲାଗୁଛି ଆଜ୍ଞା, ସେ ବି ତାଙ୍କର ସାଇଡ଼ରେ ପଲାଲେ, ତାଙ୍କର ସଙ୍ଗେ ପଲାଲେ, ମୋତେ କହିଲେ ଆପଣ ଚୁପ୍ ରହନ୍, ଆପଣ ଚୁପ୍ ରହନ୍, ତୁମକୁ କହିଲେ ମୁଁ କେନ୍ତା ଚୁପ୍ ପଡ଼ିବି ଆଜ୍ଞା, ମୁଁ ସତ୍ କହୁଛେ, ମୁଁ ତ କିଛି ଗଲତ ନାଇଁ କହିବା, ତ ଆପଣ ଚୁପ୍ ରହନ୍, ଆପଣଙ୍କର ଚେମ୍ବରରେ ଚହନ୍, ସେ ମନ୍ତ୍ରୀ ମ୍ୟାଡ଼ମ 10 ଲକ୍ଷ ଉଠୁଥିଲେ ତାଙ୍କେ, ସେ କାର୍ଯ୍ୟନିର୍ବାହୀ ଆଜ୍ଞା, ତାଙ୍କେ ମନୋଜ ଆଜ୍ଞା ତାଙ୍କେ ବାରବାର ବସୁଥିଲେ, ବସନ୍ ମ୍ୟାଡ଼ମ ବସନ୍ ମ୍ୟାଡ଼ମ, ସେ ମନୋଜ ଆଜ୍ଞା ବି ସେ ଉଠେଇକରି ଭାଗ ଲାଗେ, ସେ ମନୋଜ ଆମେ ତାଙ୍କର ପଛେ ପଛେ ଭାଗଲେ, ମୋର ସପୋର୍ଟରେ କେହି ନାହିଁ ଆଜ୍ଞା, ମୋର ସପୋର୍ଟରେ କେହି ନାହିଁ, ମୁଁ କାଣା କରିମି ଆପଣ ମୋତେ କହ, ମୁଁ ଜନତାକୁ ପଚାରୁଛେ ମୁଁ କେନ୍ତା କରିମି, ମୁଁ କାହାର ସପୋର୍ଟ ନେବି କହନ ଆପଣ, ମ୍ୟୁନିସିପାଲିଟି ମୋଡ଼ଟା କହୁଛି, ମ୍ୟୁନିସିପାଲିଟି ମୋଡ଼ଟା ତୋର କିଛି ଅଧିକାର ନାହିଁ, ମ୍ୟୁନିସିପାଲିଟିରେ ବୋଲଛେ, ମୁଁ ଯେନ୍ତା କହିଲେ ସେନ୍ତା ଚାଲୁ ବୋଲଛେ, ତୁଇ ମୁଁ ଯଦି ମ୍ୟୁନିସିପାଲିଟି ତୁ କେନ୍ତା ଚଲାବୁ ଦେଖିବି ବୋଲଛେ, ମୁଁ ଏଛନ୍ ପଡ଼ିଛି ତୁ କେନ୍ତା ଚଲାବୁ ଯେ ବୋଲଛେ, ମୁଁ କେ ମୋ କଥା ସବୁ ଏଭଳି କରୁଛେ, କିଛି ମୋଟା କହୁଛୁ କିଏ କଥା ମୋଟା ସେ ନାଇଁ ଶୁଣିପାରେ, କିଏ ନୁ କିଛି ସେ ସୁଧୀର ଯେନ୍ ଅଛେ 5 ନମ୍ବର ୱାର୍ଡ଼ର, ସେ କହୁଛେ ଏଇ ଚେୟାରମ୍ୟାନ୍ ଅଛେ, ବୋଲେ ଚେୟାରମ୍ୟାନ୍ କହୁଛେ, ଚେୟାରମ୍ୟାନ୍ କହୁଛେ, ଏତେ ହାତ କହୁଛେ ମୋତେ ସୁଧୀରଟା, ସମସ୍ତେ ଅଛନ୍ତି ସେ ସେ ଡୁକୁନି ମୋଟେ ମୋ ଯେନ୍ତା କରୁଛ, ମ୍ୟୁନିସିପାଲିଟି କେନ୍ତା ଚଲାବ ଦେଖ, ମୁଁ କେନ୍ତା ଚଲାବ ଦେବି, କେନ୍ତା ଚଲାବ ଦେଖେଇ ବୋଲଛେ, ମୋକେ ଏତେ ସମସ୍ତେ ତାର ସପୋର୍ଟରେ ଏକା ସଙ୍ଗେ ସମସ୍ତେ ନିଜରେ ଚିଲେଇ ଦଉଛେ, ମୁଁ ଏକଲା ହେଇଯାଉଛେ।